कालरात्रि नवरात्रिर शेत सप्तम दिने धरा अवतरण करती शुण हे सुधी जने। जय जगन्नाथ सांग मैंने आपण मैंने केमती अच्छा नवरात्रिर आज सप्तम दिनर अनेक अनेक शुभेच्छा और शुभकामना। चलतु आज पूजा पाठ आरंभ करवा। प्रथम काली सब बासी फूल काढ़ी ना मो फूल काढ़ी नहीं स्नान गणेश गणेश मुख चंदन लगेगा फूल प्रथम फूल लगेगा कलसी गोटे दबा फूल दे दीजिए। तापर माँ पाखे गोटे पान रखीदा दीप रेडी कर दीप रखिए दीप लगाइबा। धूप लगाएगा धूप लगेगली माँ को भोग रखा भोग गणेश माँ को भोग नहीं सारी पूजा करवा। ओम नमः शिवाय स्वाहा पानी रखिए मांग आरती करवा आरती करवा आरती करवा। भक्त जनों की संकट दास जनों के
दूर करे। जय जगदीश हरे, सुन जय जगदीश हरे। जो ध्यावे फल पावे, दुख बिनु से मन का। सुख संपत्ति घर आवे, कष्ट मिटे तन का। ओम जय जगदीश हरे। जय ଏବେ ମାଆଙ୍କୁ ଝୁଣା ଦେବା। ଦେଖନ୍ତୁ ମୋ ଗଛଟା କେମିତି ବଡ଼ ହେଇଯାଇଛି। ମୁଁ ଏବେ ଝୁଣା ଦିଆ ସରିଯାଇଛି, ପୂଜା ସରିଯାଇଛି। ଚାଲନ୍ତୁ ଆଜି ପଢ଼ିବା ସପ୍ତମ ଦିନର ନବରାତ୍ରି କାହାଣୀ। ସପ୍ତମ କାହାଣୀ, ନବରାତ୍ରିର ସପ୍ତମ କାହାଣୀ। ଚାଲନ୍ତୁ ଏବେ ଶୁଣିବା। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। କାଳରାତ୍ରି ନବରାତ୍ରିର ଶେତ ସପ୍ତମ ଦିନେ, ଧରା ଅବତରଣ କରନ୍ତି ଶୁଣ ହେ ସୁଧୀ ଜନେ। ରାତ୍ରି ଅନ୍ଧାରକୁ ଆହୁରି କଳା ତାଙ୍କରି ରଙ୍ଗ, ଆସୁରିକ ଶକ୍ତି ବିନାଶ ପାଏ ସେ ଆବିର୍ଭାବ। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ଚନ୍ଦାମୁଣ୍ଡ ଯେତେ ସାଥିରେ, ରକ୍ତ ବୀର୍ଯ୍ୟ ଯେ ମିଶି, କରୁଥିଲେ ଅତ୍ୟାଚାର ସେ ସ୍ୱର୍ଗ ରାଜ୍ୟରେ ଆସି। ଦୁର୍ଗା ରୂପେ ଚନ୍ଦା ମୁଣ୍ଡକୁ ମା କଲେ ନିଧନ, ରକ୍ତ ବୀର୍ଯ୍ୟ ବଧୂ କରିବା ହେଲା ଭାରି କଠିନ। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ରକ୍ତ ବୀର୍ଯ୍ୟ ଦେହୁଁ ରକତେ, ବିନ୍ଦୁ ପଡ଼େ ଭୂଇଁରେ। ଶହ ଶହ ରକ୍ତ ବୀର୍ଯ୍ୟ ଯେ ତହୁଁ ସୃଷ୍ଟି ହୋଇଲେ। କେତେ ଶୂଳ ବିଧା କରିଲେ, କିଛି ହେଲାନି ଲାଭ। ନୂଆ ରକ୍ତ ବୀର୍ଯ୍ୟ ରକ୍ତରୁ ହେଉଥାନ୍ତି ଉଦ୍ଭବ। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ସେ ଲାଗି ମାରିବ ତାହାକୁ ହେଲା ନାହିଁ ସମ୍ଭବ, ଏ ବେଳରେ କାଳ ରାତ୍ରିଙ୍କୁ ହେଲା ଯେ ଆବିର୍ଭାବ। ଦୈତ୍ୟଙ୍କୁ ମାରିବା ପାଇଁକି ମାତା ଭୂଇଁରେ ଲୋଟି, ରକ୍ତ ବିନ୍ଦୁ ଶ୍ଵେତ ସହସା ଦେଉଥିଲେ ତ ଚାଟି। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ତହୁଁ ନୂଆ ରକ୍ତ ବୀର୍ଯ୍ୟ ଯେ ଆଉ ହେଲେନି ସୃଷ୍ଟି, ମାତା କଲେ ଦୈତ୍ୟ ନିଧନ ତାଙ୍କୁ ଶୂଳେନି ଖ୍ୟାତି। ଦୈତ୍ୟର ନିଧନେ ଧରଣୀ ଶ୍ଵେତ ଶାନ୍ତ ହୋଇଲା, ଜୟ ମା କାଳରାତ୍ରି ଗୋ ବିଶ୍ୱ ବନ୍ଦନା କଲା। ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ଏଠି ସମ୍ପୂର୍ଣ୍ଣ ହେଲା ସପ୍ତମ ଦିନର ନବରାତ୍ରି କାହାଣୀ। କାଲିକି ଅଷ୍ଟମ ଦିନ ମହାଗୌରୀ ପୂଜା ହେବେ। ଅଷ୍ଟମ ଦିନ ମହାଗୌରୀ। ଜୟ ମା ଦୁର୍ଗା, ଜୟ ମା ତାରିଣୀ। ଆଜିର ଏଠି ସମ୍ପୂର୍ଣ୍ଣ ହେଲା ପୂଜା ପାଠ। ମୁଁ ଏବେ ରହୁଛି। ନମସ୍କାର। ଜୟ ମା ତାରିଣୀ।